ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ସୁନା ମୂଲ୍ୟ ଉପରେ ନଜର ପକାଇବା। ଚାଲନ୍ତୁ ଜାଣିବା ଆଜିର ସୁନାର ମୂଲ୍ୟ। ଗହଣା କିଣିବା ପ୍ରିୟ ଲୋକଙ୍କ ପାଇଁ ବଜାରରୁ ଆସିଲା ଭଲ ଖବର। ମଧ୍ୟପ୍ରାଚ୍ୟରେ ଚାଲିଥିବା ଉତ୍ତେଜନା ଭିତରେ ସୁନା ଓ ରୂପାର ମୂଲ୍ୟ ବଡ଼ ଧରଣର ହ୍ରାସ ପାଇଛି। ବ୍ୟବସାୟ ସପ୍ତାହର ପ୍ରଥମ ଦିନ ଅର୍ଥାତ୍ ସୋମବାର ସୁନା ପ୍ରତି 10 ଗ୍ରାମ ପିଛା 1900 ଟଙ୍କା ପର୍ଯ୍ୟନ୍ତ ଶସ୍ତା ହୋଇଛି। ଅନ୍ୟପକ୍ଷରେ ରୂପା ପ୍ରତି କିଲୋଗ୍ରାମ ପିଛା 5300 ଟଙ୍କା ପର୍ଯ୍ୟନ୍ତ ହ୍ରାସ ପାଇଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଡେଲିଭରି ଥିବା ସୁନା 845 ଟଙ୍କା ହ୍ରାସ ପାଇ 1,42,633 ଟଙ୍କାରେ ଓପନ୍ ହୋଇଥିଲା। ଟ୍ରେଡିଂ ସମୟରେ ଏହା 1921 ଟଙ୍କା କମି 1,41,557 ଟଙ୍କାର ସର୍ବନିମ୍ନ ସ୍ତରକୁ ଚାଲିଯାଇଥିଲା। ସୁନା ପ୍ରତି 10 ଗ୍ରାମ ପିଛା 1,42,222 ଟଙ୍କାରେ କାରବାର କରୁଛି। ସେହିପରି ସେପ୍ଟେମ୍ବରରେ ଡେଲିଭରି ରୂପା 4000 1600 ଟଙ୍କା ହ୍ରାସ ପାଇ ପ୍ରତି 10 ଗ୍ରାମ ପିଛା 2,18,648 ଟଙ୍କାରେ ଓପନ୍ ହୋଇଥିଲା। ଏହା 5387 ଟଙ୍କା କମି 2,17,277 ଟଙ୍କାର ସର୍ବନିମ୍ନ ସ୍ତରକୁ ଚାଲି ଆସିଥିଲା। ଏହି ସମୟରେ ରୂପାର ମୂଲ୍ୟ 2,19,150 ଟଙ୍କାରେ କାରବାର କରୁଥିବାର ଦେଖାଯାଇଛି। ବିଶ୍ୱ ବଜାରରେ କମେକ୍ସର ସୁନା ମୂଲ୍ୟ 1%ରୁ ଅଧିକ ହ୍ରାସ ପାଇ 4070 ଡଲାରରେ କାରବାର କରୁଥିବା ଦେଖିବାକୁ ମିଳିଛି। ଏଥିରେ 43 ଡଲାରରୁ ଅଧିକ ହ୍ରାସ ରେକର୍ଡ କରାଯାଇଛି।